ଜନ୍ମାଷ୍ଟମୀ ଫେଷ୍ଟିଭାଲ, ଜନ୍ମାଷ୍ଟମୀ ଫେଷ୍ଟିଭାଲକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଦେଖିବା ଭିତରର ପରିସ୍ଥିତି କ'ଣ କେମିତି ଅଛି, ଲୋକମାନଙ୍କ ଭିଡ଼ କେମିତି କ'ଣ ହେଇଛି। ଭିତରର ପରିସ୍ଥିତିଟା ଦେଖିବା। ଲମ୍ବା ଲାଇନ୍ ଲାଗିଛି ଏଠି ବହୁତ। ଦେଖନ୍ତୁ କୋଉ ଭଳି ଅବସ୍ଥାରେ ଆମର ତିନିଟା ଟୋକା ଅଛନ୍ତି। ଦେଖନ୍ତୁ, ମାନେ ଦେଖନ୍ତୁ, ଏ ଆମ ଟୋକା ମତେ ନ ଡାକି ଦେଖନ୍ତୁ କଣ କଣ ଆଣି ଖାଉଛି। ଦେଖନ୍ତୁ, ଜନ୍ମାଷ୍ଟମୀ ପାଇଁ ଆଜି ଏକ ଭୋଜିର ଆୟୋଜନ କରାଯାଇଛି। ଏଇଥିରେ ଆପଣ ଦେଖିପାରୁଥିବେ ଲମ୍ବା ଲାଇନ୍ ଲାଗିଛି। ଦେଖନ୍ତୁ, ଏଇ ଭିଡ଼ ଭିତରେ ଆମର ବନ୍ଧୁମାନେ କିପରି ଅନୁଭବ କରୁଛନ୍ତି, ତାଙ୍କଠୁ ଟିକେ ପଚାରି ବୁଝିବା। ଭାଇ, ଆପଣ କଣ କେମିତି ଅନୁଭବ କରୁଛନ୍ତି ଆଜିର? କଣ ଆଜ୍ଞା ଅନୁଭବ କରିବା? ଅଧଘଣ୍ଟା ହେଲାଣି ଲାଇନରେ ଛିଡା ହେଇଛୁ। ଟିକେ ଲାଇନ ଚାଲିଲାଣି, ଚାଲିଲାଣି, ଆସନ୍ତୁ। ଲାଇନ୍ ଚାଲୁଛି ବର୍ତ୍ତମାନ। କୋଉ ଟାଇପର ଭିଡ଼ ହେଇଛି ଦେଖନ୍ତୁ। ପରିସ୍ଥିତି ଏଇନା ଅସମ୍ଭାଳ ହେଇଯାଇଛି। ଦେଖନ୍ତୁ କୋଉ ଟାଇପର ଲମ୍ବା ଲାଇନ୍ ଲାଗିଛି। କାଲି ପହଞ୍ଚି ଯାଇଛି ଆମ ପାଖରେ। ଓ ନୋ, ପ୍ଲେଟଟା ଦେଖନ୍ତୁ, ମସ୍ତ ହେଇଛି। ମାନେ କୋଉ ଟାଇପର ଭିଡ଼ ଦେଖନ୍ତୁ ଖାଲି। ପରିସ୍ଥିତି ଏଭଳିଆ ହେଇଯାଇଛି, ମାନେ ବାହାରକୁ ଯିବାକୁ ପଡୁଛି। ଏଇନା ଆମେ ଆଜି ଯାଇଛୁ ରିଭ୍ୟୁ କରିବା ପାଇଁ। ଭାଇମାନେ ପ୍ଲେଟ୍ ଧରି ପହଞ୍ଚି ଯାଇଛନ୍ତି। ଦେଖିବା କ'ଣ କେମିତି ଟେଷ୍ଟ ଲାଗୁଛି। ତା ଦେହରେ ପନିର ଗୁଡ଼ା ଖେଳୁଛନ୍ତି ଖାଲି। ହଁ ଭାଇ, ଆମର ଏଇନେ ଖାଇକିନା କହିବେ କ'ଣ କେମିତି ଲାଗୁଛି ପ୍ରସାଦ ତାଙ୍କୁ। ଠିକ ଅଛି ଭାଇ, ଏଇନେ ଭାଇ ଗୋଟେ ବାଇଟ୍ ନେଇଛନ୍ତି। ପ୍ରସାଦ କେମିତି ଲାଗୁଛି ଭାଇ? କେମିତି ଭାଇ ଲାଗୁଛି ଆପଣ? ଇଏ ତ ପ୍ରସାଦ, ଆଉ ଆକୁ ତ ଭଲ ଖରାପ କିଛି କହିପାରିବେନି। ଭଲ ହେଲେ ବି ଭଲ, ଖରାପ ହେଲେ ବି ଭଲ। ଟେଷ୍ଟ କିନ୍ତୁ ଭଲ ଲାଗୁଛି ତ? ଟେଷ୍ଟ ବଢ଼ିଆ। ପ୍ରସାଦ ନାମରେ ତ ଏ ବାସ୍ନା ଆସିଯାଏ ଗୋଟେ। ଆଉ ହଁ, ଯାଇଛନ୍ତି ଶେଷରେ। ସେ ଆମକୁ ଦେଖି ଟୋଟାଲି ରାଗି ଗଲେଣି। କହିଲେ, ଭାଇ ମତେ ଡାକିଲନି, ପଳେଇ ଆସିଲ। ଆମର ଏଇନେ ନଖି ଭାଇ ଟିକେ ଖଟା ଟେଷ୍ଟ କରି କହିବେ। ନଖି ଭାଇ, ଖଟାଟିର କେମିତି ସ୍ୱାଦ ଅଛି? ଭଲ ଲାଗୁଛି। ଖଟାଟା କଣ ମିଠା ଲାଗୁଛି ନା ଖଟା ଲାଗୁଛି? ଖାଇଦବା, ତାପରେ ଦେଖିବା କଣ ହଉଛି। ଭାଇ, ଆଜି କଣ କେମିତି ଲାଗୁଛି? ଆଜି ଏ ଉତ୍ସବରେ ଆସି ଆପଣଙ୍କୁ କେମିତି ଲାଗୁଛି? ପ୍ରସାଦ ଭଲସେ ଖାଇଲେ ତ? ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲରେ, ଭଲ ପ୍ରସାଦ ହେଇଛି, ଭଲ ଦେଇଛି। ଆଚ୍ଛା। କି ଗାଳି କରୁଛନ୍ତି? ମୋଟା ମୋଟା। ଓ ନନ୍ଦ ଉତ୍ସବ ପରଦିନ ପ୍ରସାଦ ସେବନ କରି ଦିବ୍ୟ ଭାଇ ଏଇନା ଆମ ସହିତ ପହଞ୍ଚିଛନ୍ତି ଆସି। ଏଇ ଯୋଉ ଭିଡ଼ ଭିତରେ ଲାଇନ ଲାଗିଛି ପଛରେ ଆପଣ ଦେଖିପାରୁଥିବେ। ଦିବ୍ୟ ବାବୁ, କଣ କେମିତି ଅନୁଭବ କଲେ? ପ୍ରସାଦ ନାମାଇ ତ ଭଲ ହବ। କଲରା ଚିପ୍ସ ଟା ଭଲ ଲାଗିଲା ମତେ। ଆମର ଏଇ ଗୋଟେ ଭାଇ ଅଛନ୍ତି, ତାଙ୍କୁ କଲରା ଚିପ୍ସ ଭଲ ଲାଗେନି। କଲରା ଖାଇବାକୁ ତା ମତେ ପୋଟଳ ଖାଇବାକୁ ଭଲ ଲାଗେନି। ପୋଟଳ ଦେହରେ ଯୋଉ ପନିର ପଡିଥିଲା, ସେଇ ପନିର ଗୁଡା ମୁଁ ଖାଏ। ପନିର ତରକାରୀ ହେଇଥିଲା। ଆମର ଯୋଉ କ୍ଷୀରିଟା, କ୍ଷୀରିଟା ବହୁତ ବଡ ଲାଇନ ଅଛି। ମୁଁ ଖାଇଲିନି, ପଳେଇ ଆସିଲି। ପଳେଇ ଆସିଲେ। ମାନେ ଆଜି ଆକ୍ଚୁଆଲି ପ୍ରସାଦ ପାଇଁ ଭକ୍ତ ମାନଙ୍କର ବହୁତ ସମାଗମ ଅଛି ନାଇଁ? ଭିଡ଼ ତ ବହୁତ ଅଛି। ଆପଣ ଯାହା ପହଞ୍ଚିଥିବାରୁ ଧନ୍ୟବାଦ ଯେ ଆପଣ ସବୁ ପ୍ରସାଦ ସେବନ କାର୍ଯ୍ୟକ୍ରମ ହେଲେ ଆସି ପହଞ୍ଚନ୍ତି। ନାଇଁ ନାଇଁ। ଆଉ ଏଇ ଇସ୍କନ ଆମକୁ କହିଥିଲେ ତ ଆସିଥିଲି ଆଉ। ଆରେ, ଆମେ ଟିକେ ଯାହା ପ୍ରସାଦ ସେବନ କରି ଭଲ ଲାଗିଲା ତ ଆପଣଙ୍କୁ? ଆଜ୍ଞା। ପ୍ରସାଦ ଠିକ ଠାକ ହେଇଛି ତ? ମାଗଣା ଖାଇଲେ ସମସ୍ତଙ୍କୁ ଭଲ ଲାଗେ। ମାଗଣା ଖାଇଲେ ସମସ୍ତଙ୍କୁ ଭଲ ଲାଗେ। ମାଗଣା ତ ଖାଇବାକୁ ଭଲ ଲାଗେ ଯେ, କିନ୍ତୁ ପ୍ରସାଦ, କିନ୍ତୁ ପ୍ରସାଦ ପ୍ଲେଟରେ ଲାଇନ ଲାଗିଯାଇଛି ପ୍ରସାଦ ପାଇଁ। ଭିଡ଼ ଅବସ୍ଥା ଏମିତି ଖରାପ। ୟୁକୋ ବ୍ୟାଙ୍କ ସାମ୍ନାରେ ଆପଣ ମଧ୍ୟ ଚାହିଁଲେ ଆସିପାରିବେ। ନନ୍ଦୁ ଭାଇ, ଟିକେ ଶୁଣନ୍ତୁ, ଆପଣ କୋଉଠି ଆସୁଛନ୍ତି? ଭାଇ ହେରିକା ଭିତରେ ଅଛନ୍ତି ତ। ଆପଣ ପ୍ରସାଦ ସେବନ ପାଇଁ ଆସିଛନ୍ତି ତ? ହଁ, ପ୍ରସାଦ ବହୁତ ମଧୁର ଲାଗୁଛି। ଆସନ୍ତୁ, ଖାଇକି ଆସନ୍ତୁ। ୟୁକୋ ବ୍ୟାଙ୍କ ସମ୍ମୁଖରେ ଆପଣମାନେ ଚାହିଁଲେ ଆସି ଏଇ ଲମ୍ବା ଲାଇନ ଭିତରେ ଏଇ ପ୍ରସାଦ ସେବନର ମଜା ଆପଣ ନେଇପାରିବେ। ଦେଖୁନାହାନ୍ତି। ଏଇଠୁ ଆମର ଲମ୍ବା ଲାଇନଟି ଷ୍ଟାର୍ଟ ହେଇଯାଇଛି। ରାଇସିନା ମଣ୍ଡପରେ ଏଇ କାର୍ଯ୍ୟକ୍ରମଟି ହଉଛି।